जय गुरुदेव जय जगन्नाथ। ज्ञान विज्ञान प्रज्ञानर कार्यक्रम मंथन को आपण समस्त स्वागत करुच्छी मुगुटी दर्शक बंधु। गत अध्याय गुड़िकर आम आलोचना करूँ खाइबा सहित तो जो छोट छोट सब सैड्रे खाइबा दि जाए माने से लुण लंका लेंबू हो कि कौन पीवा दरकार पा बदल से सब विषय अनेक किसी जाचे कि कथा अधारे जाइए माने लंका शब्द कौठ आसला आज से कथा आरंभ करवा तेज चलत प्रथम से स्वागत करवा गुरुजी को आज मो सहित अच्छा आपण समस्त प्रिय रेकी मिशन प्रतिष्ठाता तथा विज्ञानी गुरु गुरुदेव श्री संथ महोदय चलत प्रथम स्वागत करवा गुरुजी आप कार्यक्रम को स्वागत। जय गुरुदेव। जय गुरुदेव। कथा अधारे रही जाइला लंका लंका आम समस्ते हौचु किंतु आम कथा कौठू आसी हुए तो अधा जन जाणी रखु मो कथ भी जब कह भी ठीक से उत्तर दे पारे आपड़ कौठू आज कथ आरंभ करा चाहिए आम तो खाद्य आहार नहीं कि चर्चा चली आम चर्चा करूँ जे सीमित आमर जो पेइंग कैपेसिटी खर्च कर जो शक्ति सी सीमित समस्ते लोक कथा जे ओडिया गरीब जाति किंतु आम आहार रे केबे कंप्रोमाइज करूने जे एमिती एमिती पदार्थ को आम बाछीचु जोटा कि आमको संपूर्ण पोषण दे पार तो ताकू नहीं कि आमर आहार सृष्टि से आम चर्चा करें आहार रे आम कौन कौन नौचे से विषय चर्चा करवा आहार कथा कारण मंथन जेहेतु जे मंथन भितर मंथु मंथु केत कौन चली आसे आज बोध हुए गोटे सुजोग मिलला यही चैनल रे दौथिबा प्रोग्राम जे सुण सुजने ता भितरे गोटे क्रिया प्राय जो मैंने ऑडियंस बा जो मैंने से उपस्थित थिले से माने करथिले पाद धोइबा आज्ञा निश्चय मु ताकु देखिला परे जेतोले बेले बेले एमती हुए जो मैंने निजर प्रिय यदि सेमानंक उपर को केतोबेले विपद आसे बा से क्रियार कौन सी कुफल पड़े से तो व्यतीव्यस्त लगे तेना ठीक सेमती आज मुझे देखला परे व्यस्त लगला बोली गोटे क्रिया जोटा को आम भूल करूचे से क्रिया उपरे चर्चा करवा तापर जीवा आहार को आज्ञा साधारण कथा ओडिया घरे प्राय साधारण कथा जोबले अतिथि अभ्यागत आसती आम पाद धोईद आज्ञा जोटा कि आग काल बहुत धीरे धीरे प्राय आम न करुचु कहले चले कारण पाद धोवा बरणी करवा यह सब आम भूली गले केवल बरणी बर्तन से व्रत आवाह सीमित अच्छे कि जो साधु संस्कृति बा जो मु कहती जे कृषि देश नुह ऋषि देश ऋषि प्रधान देश भारत ये अतिथि सेवार गोटे आड कर अतिथि सेवा को बहुत महत्व दे संत नरसिंह मेहता जी कि पश्चिम भारत रो गुजरात रो जो भजन गाउछंती आमे आजिकाली गाउछे बा महात्मा गांधी को समय रे महात्मा गांधी जो भजन टिकु गाउथिले जे वैष्णव भजन से होची तांकरी रचना उसी अतिथि सेवा को बहुत भावरे बहुल भावरे प्रचार प्रसार करिया पई तांकर हात अछि उसी निज जीवन रो अनुभूति रो बा निज उपरे घटिथिबा घटना परे से अतिथि सेवा उपरे स्ट्रेस देले जे अतिथि सेवा को मुख्य बोली ग्रहण कले जे थरे नरसिंह मेहता संथ हे सारी छंती जने मने जाप कोंती जे भगवान को सहित सीधा सड़क वार्तालाप करिवार जो स्थिति से स्थिति रे से पहुँचे जाइले उनसी थरे चिंता कले जे गोटे ब्राह्मण भोजन देवे से अंचल जिते ब्राह्मण अच्छा गिरनार अंचल आश्रम तेनाली से अंचल जो ब्राह्मण माने अच्छा से भोजन देवाई स्थिर कले से भोजन सहित से जेहेतु वार्तालाप करें भगवान सहित तो सी नारायण को जो शुवा अवस्था गोटे नवेदन करारायण को जे ये भोजी को बा यो सेवाई मुझे डाकुची से आपण आसतु तो नारायण को सी निमंत्रण दे कथा सी पासरी गले आयोजन व्यस्त रे समस्त को निमंत्रण गला सबू ब्राह्मण मैंने आसिले जो जो ब्राह्मण को सी जानी समस्त डाकि निजे बसिक तदारख करते सी देखिले जे से ब्राह्मण मान भितर जो अचिना ब्राह्मण जहाँ से निमंत्रण करना सी आसी कितु जो भोजी आयोजन हो तो मुंड गणती हिसाब से कर साधु सन्त
ତେଣୁ ଯେତେବେଳେ ସେ ବ୍ରାହ୍ମଣ ଆସିନାହାନ୍ତି ତେଣୁ ସେ ଜାଣିପାରୁନାହାନ୍ତି ସେ ପ୍ରକୃତ ବ୍ରାହ୍ମଣ କି ନୁହେଁ, କାରଣ ବ୍ରାହ୍ମଣ ଭୋଜନ ଗୋଟେ ନିୟମ ଥିଲା ଯେ ଯେତେବେଳେ ବ୍ରାହ୍ମଣମାନେ ପଂକ୍ତିରେ ବସନ୍ତି ଅନ୍ୟ କୌଣସି ଜାତିର ଲୋକ ତାଙ୍କ ପାଖରେ ବସନ୍ତି ନାହିଁ, ସେ କାଳର କଥା। ତେଣୁ ଯେତେବେଳେ ଦେଖିଲେ ଯେ ଅଚିହ୍ନା ବ୍ରାହ୍ମଣ, ତେଣୁ ତାଙ୍କର କୁଳଶୀଳ ତାଙ୍କୁ ଜଣା ନାହିଁ, ତେଣୁ ସିଏ ତାଙ୍କୁ ପ୍ରତିରୋଧ କଲେ ଏବଂ ତାଙ୍କୁ ବିଦା କରିଦେଲେ, ସେ ପଂକ୍ତିରେ ବସିବା ପାଇଁ ସୁଯୋଗ ଦେଲେନି। ପଳେଇଲେ, ଭୋଜି ସରିଲା, ତ ତା ଭିତରେ ନରସିଂହ ମେହତାଙ୍କ ମନ ଭିତରେ ଆସିଛି ଯେ ମୁଁ ତ ନାରାୟଣଙ୍କୁ ଡାକିଥିଲି, ନିମନ୍ତ୍ରଣ କରିଥିଲି, ସେ ଆସିନାହାନ୍ତି କାହିଁକି। ତ ଏଇ ଚିନ୍ତାରେ ଗୋଟେ ଅନୁସୂଚନା ରହିଛି ଯେ ଏତେ ସମ୍ପର୍କ ଭିତରେ ବି ନାରାୟଣ କଥା ଦେଇକି ଆସିନାହାନ୍ତି, ସେ ଶୋଇପଡ଼ିଛନ୍ତି। ଶୋଇବା ସମୟରେ ତାଙ୍କୁ ପୁଣି ଶୋଇବା ଅବସ୍ଥାରେ ସେ ଦେଖୁଛନ୍ତି ଏବଂ ନାରାୟଣ କହୁଛନ୍ତି ଯେ ଯେଉଁ ବ୍ରାହ୍ମଣଟିକୁ ତୁ ବିଦା କରିଦେଲୁ ସେ ବ୍ରାହ୍ମଣ ରୂପରେ ମୁଁ ଆସିଥିଲି ଏବଂ ସେଠି ତାଙ୍କର ନିଦ୍ରାଭଙ୍ଗ ହୋଇଛି। ସେଇ ଦିନଠୁ ସେ କ'ଣ କଲେ ଯେ ଆମେ ଆଗରୁ ଯେଉଁ ଶ୍ଳୋକ ପଢ଼ୁଥିଲୁ ବା ଆମ ଜୀବନରେ ଆମେ କହୁଥିଲୁ ମାତୃ ଦେବ ଭବ ପିତୃ ଦେବ ଭବ, ସେ ଆଉ ଗୋଟେ ତା ଦେହରେ ଆଡ୍ କଲେ ଅତିଥି ଦେବ ଭବ, ବର୍ତ୍ତମାନ ସ୍ଲୋଗାନ ତାର କାମ ଆରମ୍ଭ ହୋଇଛି ନରସିଂହ ମେହତାଙ୍କ ସମୟରୁ। ବର୍ତ୍ତମାନ ଆମେ ଚାହୁଁଛେ ଯେ ତାକୁ ଆପଣେଇ ନେବା ପାଇଁ, କିନ୍ତୁ ପୂର୍ବ ସଂସ୍କାର ପୂର୍ବ ସଂସ୍କୃତିକୁ ଭୁଲିକି ଆମେ କଥା ହେଉଥିଲେ ଯେ ଗୋଡ଼ ଧୋଇବାର ବିଧି ଥିଲା ଏବଂ ଗୋଡ଼ ଧୁଆଯିବ, ଯେ ଅତିଥି ସତ୍କାର କଲାବେଳେ ଗୋଡ଼ କେମିତି ଧୋଇବା ଦରକାର, ନା ସମ୍ପୂର୍ଣ୍ଣ ପାଦ ଧୋଇବା ଦରକାର। ଯାହା ଆଜିର ଯେଉଁ କାର୍ଯ୍ୟକ୍ରମରେ ଦେଖିଲି ଯେ କେବଳ ଟୋ ଆଗ ଆଙ୍ଗୁଠି ବା ଆଗ ପାଦକୁ ଧୋଇ ଦେଉଛନ୍ତି, ସମ୍ପୂର୍ଣ୍ଣ ପାଦ ଧୋଉନାହାନ୍ତି। ଆମର ଲୋକ କଥା ବା ପୁରାଣ କଥା ଅଛି ଯେ ପାଦ ଧୋଇବା ସମୟରେ ଗୋଇଠିରେ ପାଣି ଟିକେ ନ ପଡ଼ିଥିବା ହେତୁ ନଳ ରାଜାଙ୍କ ଭିତରେ ଶନି ପ୍ରବେଶ କଲା। ତ ଆମେ ଭାବିଲୁ କ'ଣ ଶନି ପ୍ରବେଶ କରିଯାଉଛି, ଯେ ଗୋଟେ ଗୋଡ଼ ଧୋଇବା ସହିତ ଶନିର କ'ଣ ସମ୍ପର୍କ ଅଛି, ଗୋଟେ ଏଡ଼େ ବଡ଼ ଗ୍ରହ ଗୋଡ଼ ଭିତରେ ପଶିବ। ତା ଭିତରେ ଯେଉଁ ବିଜ୍ଞାନ ଅଛି, ଯେହେତୁ ଆମେ ମନ୍ଥନରେ ସବୁବେଳେ କହୁଛେ ଯେ ଆଧ୍ୟାତ୍ମିକ ଚେତନା ବା ଆଧ୍ୟାତ୍ମିକ ଜ୍ଞାନ ଭିତରେ କ'ଣ ବିଜ୍ଞାନ ଲୁକାୟିତ ଭାବରେ ଅଛି, ଯେମିତି ପୁରା କାଳରୁ ଆମର ଗଦ୍ୟଠୁ ପଦ୍ୟ ଭାବରେ ସବୁ ଜିନିଷ ବର୍ଣ୍ଣନା କରାଯାଇଛି, ଯେତେ ଶାସ୍ତ୍ର ସବୁ ପଦ୍ୟ ଭାବରେ। କାହିଁକି ନା ଗୋଟେ ଗୋଟେ ପଦ, ଗୋଟେ ଗୋଟେ ଅନୁଚ୍ଛେଦ ବା ଗୋଟେ ଗୋଟେ ଗଦ୍ୟର ଯଦି ଗୋଟେ ଗୋଟେ ଏକାଙ୍କିକାକୁ ନେବା ବା ଗୋଟେ ପ୍ରଚ୍ଛେଦକୁ ନେବା, ସେ ଗୋଟିଏ ପଦରେ ପ୍ରକାଶ କରିହେଉଥିଲା। ତେଣୁ ଖୁବ୍ କମ୍ ଶବ୍ଦରେ ବହୁତ ଗୁଡ଼ାଏ କଥା ପ୍ରକାଶ କରିହେଉଥିଲା ବୋଲି ଆଗରୁ ଯାହା ସବୁ ଜ୍ଞାନ ଆସିଛି ସବୁ ପଦ୍ୟରେ ଆସିଛି, ଶ୍ରୁତିରେ ଆମେ ମନେ ରଖୁଥିଲେ। ତେଣୁ ସେଥିପାଇଁ ଯେ ମୁନି ଋଷିମାନେ କୌଣସି ତର୍କ ନ ଛାଡ଼ି ଯାହା କରିବା ବିଧେୟ ତାକୁ କହୁଥିଲେ ଯେ ଏଇଆ କରିବା ଉଚିତ। ତେଣୁ ଆମେ ଯାଉଥିଲେ ପଦ ସେବା ପାଇଁ, ଆଜ୍ଞା ଆଜ୍ଞା, ଯେ ପଦ ସେବା ଯେତେବେଳେ କରାଯାଉଛି ବା ପଦ ଯେତେବେଳେ ଆମେ ଧୋଉଛେ ସେତେବେଳେ ଆମକୁ ସମ୍ପୂର୍ଣ୍ଣ ପାଦ ଧୋଇବା ଉଚିତ। ଯଦି ଆମେ ନ ଧୋଉଛେ, ଯାହାକୁ ଆମେ ସମ୍ମାନ କରିବାକୁ ଯାଉଛେ ବା ଯାହାକୁ ଆମେ ଆଦରରେ ପାଛଟି ନେବା ପାଇଁ ଚାହୁଁଛେ, ତାର ହିତ ଅପେକ୍ଷା ଆମେ ଅହିତ ଅଧିକା କରୁଛେ। ଆଚ୍ଛା, ତେଣୁ ହିତ ଆମେ ଯାହାକୁ ପାଛଟି ନେଉଛେ ସେତିକି ଆତ୍ମୀୟତା ଅଛି ଏବଂ ତାଙ୍କ ପ୍ରତି ସେତିକି ସ୍ନେହ ଶ୍ରଦ୍ଧା ଅଛି, ତେଣୁ ପାଛଟିଲା ପୂର୍ବରୁ ଆମେ ପାଦ ଧୋଉଛେ, କିନ୍ତୁ ଅଧା ଧୋଉଛେ, ଯେଉଁଟା ସେ ବ୍ୟକ୍ତି ଉପରେ ସୁପ୍ରଭାବ ଅପେକ୍ଷା କୁପ୍ରଭାବ ଅଧିକ ପଡ଼ୁଛି। କିନ୍ତୁ ଯେମିତି ଗୁରୁଜୀ ପୁରୁଣା କଥାକୁ ଯଦି ଫେରିବା, ତାହେଲେ ଘରେ ଯେଉଁମାନେ ଜେଜେମା ଥାନ୍ତି ଆଇଥାନ୍ତି ସେମାନେ ସବୁବେଳେ କୁହନ୍ତି ପାଦ ଧୋଇଲା ବେଳେ ପ୍ରଥମେ ଗୋଇଠୁରୁ ପାଦ ଧୋଇବ, ତ ଏଇଠି କ'ଣ ଯେତେବେଳେ ଜଣଙ୍କୁ ସତ୍କାର କରାଯାଉଛି ଭିତରକୁ ପାଛୁଡ଼େ ନିଆଯାଉଛି ସେତେବେଳେ ପାଦ ଧୋଇବାର ପ୍ରୋସିଜର କ'ଣ ସେମିତି ରହିବ? ଯେ ସେଥିପାଇଁ ଆମର ବ୍ୟବହାର କରୁଥିଲେ ଗୋଟେ ଥାଳିଟେ ରଖୁଥିଲେ ଯେ ଯାହା ଦେହରେ ସମ୍ପୂର୍ଣ୍ଣ ପାଦ ଭିଜି ରହୁଥିଲେ ଏବଂ ପାଦ ଗଣ୍ଠି ପାଖରୁ ପାଣି ପ୍ରବାହ କରୁଥିଲେ, ଯେଉଁଥିରେ ସମ୍ପୂର୍ଣ୍ଣ ପାଦ ଯଦି କାଳେ ରହିଯିବ ପାଣି, ସେଥିପାଇଁ ଗୋଟେ ହାତରେ ପାଣି ଟେକି ଆଉ ଗୋଟେ ହାତରେ ସମ୍ପୂର୍ଣ୍ଣ ପାଦକୁ ମର୍ଦ୍ଦନ କରୁଥିଲେ ବା ହାତ ବୁଲେଇ ଦେଉଥିଲେ, ତେଣୁ କୌଣସି ଜାଗାରେ ଆଉ ଶୁଖିଲା ରହୁନଥିଲା, ସମ୍ପୂର୍ଣ୍ଣ ଓଦା ହେଉଥିଲା। ଯେଉଁ ନଳଙ୍କ କଥା ଆମେ ଗଲେ ଯେ ଶନି ପ୍ରବେଶ କରିଯାଉଛି, ଯେ ଶନି କେମିତି ପ୍ରବେଶ କରୁଛନ୍ତି, ଗୋଟେ ଏତେ ବଡ଼ ଗ୍ରହ ସେଇପଟେ ପ୍ରବେଶ କରିଯିବ, ତେଣୁ ଆମର ବିଜ୍ଞାନ ଯାହା କହିଲା ବର୍ତ୍ତମାନ ବିଜ୍ଞାନର ଚାଲିଛି ରିସର୍ଚ୍ଚ ଯେ ସାତଟା ରଙ୍ଗକୁ ନେଇକି, ସୂର୍ଯ୍ୟଙ୍କର ସାତଟା ରଙ୍ଗକୁ ନେଇ ରିସର୍ଚ୍ଚ ଚାଲିଛି। ଠିକ୍ ସେମିତି ଆମର ଯେଉଁ ଥିଲା ଯେ
ଯେଉଁ ରଙ୍ଗକୁ ନେଇ ଯେଉଁ ଗ୍ରହ ତିଆରି ହେଇଛନ୍ତି, ପ୍ରତ୍ୟେକ ଗ୍ରହର ଗୋଟେ ସାଙ୍କେତିକ ରଙ୍ଗ ବା ଗୋଟେ ରଙ୍ଗକୁ ନେଇ ଗ୍ରହର ସୃଷ୍ଟି, ସେଇ ଅନୁସାରେ ଜେମ୍ସ ଷ୍ଟୋନ୍ ମଧ୍ୟ ଯେଉଁମାନେ ଯେଉଁ ଗ୍ରହକୁ ରିପ୍ରେଜେଣ୍ଟ କରନ୍ତି ସେଇ କଲର୍ ରହିଥାଏ, ସେଇ ରଙ୍ଗର ଦିଆଯାଏ। ତ ଆମେ ଯେତେବେଳେ ଗୋଟେ ଲୋକର ପାଦ ଧୋଉଛେ, ଅଗଟା ଧୋଇଲେ ବା ଟୋ ପର୍ସନ୍ ଆମେ ଧୋଇଲେ, ସେତେବେଳେ କ'ଣ ହେଲା, ଆଗଟା ଥଣ୍ଡା ହେଇଗଲା ଏବଂ ପଛକୁ କ'ଣ ହେବ, ଆମେ ଯେଉଁ ପଢ଼ିଥିଲେ ଯେ ଟ୍ରାନ୍ସମିସନ୍ ଅଫ୍ ଏନର୍ଜି, ଯେ ଆଗର ଉଷ୍ମତା କେଉଁଠି ପଳେଇବ ନା ପଛ ପଟକୁ ବା ଗୋଇଠି ପାଖକୁ ପଳେଇବ। ତ ଗୋଇଠି ଯେତିକି ଗରମ ଥିଲା ତାଠୁ ଅଧିକା ଗରମ ହେବ। ଯଦି ଗରମ ହୁଏ ତାହେଲେ ଚର୍ମର ନିୟମ ହେଉଛି ଯେ ଟକ୍ସିନ୍ ରିଲିଜ୍ କରିବ ବା ଝାଳ ସ୍ୱେଟିଂ ହେବ, ତେଣୁ ସେଠି କ'ଣ ହେବ, ପୋର ଗୁରା ଓପନ୍ ହେଇଯିବ ଏବଂ ସେଇ ପଟ ଦେଇକି ସୂର୍ଯ୍ୟରଶ୍ମି ଗ୍ରହଣ କରିବାର ରାସ୍ତା ଖୋଲିଯାଏ। ତ ଯେତିକି ଆବଶ୍ୟକ ତାଠୁ ଅଧିକା ସୂର୍ଯ୍ୟରଶ୍ମି ସେପଟେ ଯିବ ଏବଂ ଶନିଙ୍କର ଯେଉଁ ସୃଷ୍ଟି, ସେ ହେଉଛି ସୂର୍ଯ୍ୟଙ୍କ ପାଖରେ ଥିବା ଯେଉଁ ରଙ୍ଗ, ତା ଦେହରେ ଟିକେ ବାଇଗଣୀ ରଙ୍ଗ ଅଛି, ତାକୁ ଅଲ୍ଟ୍ରାଭାଓଲେଟ୍ କହୁଛନ୍ତି, ବହୁତ କମ୍ ଆସେ, ଯେ କୃଷ୍ଣକାୟ ବୋଲି ଆମେ କହୁଛେ। କେତେବେଳେ କେତେବେଳେ ଶନିଙ୍କୁ ବର୍ଣ୍ଣନା କଲାବେଳେ ଆମେ କହୁଛେ ଯେ ନୀଳ ବୋଲି ଆମେ ବର୍ଣ୍ଣନା କରୁଛେ, ତେଣୁ ସେ ରଙ୍ଗ ଭିତରେ ଯାହା ଅନ୍ତର ହେଉ, କିନ୍ତୁ ଆଖିକି ଦୂରରୁ ଦେଖାଯିବ କଳା, ସେଥିପାଇଁ ଶନିଙ୍କୁ ପିନ୍ଧାଯାଉଛେ କଳା ବସ୍ତ୍ର। ତ କଳା ରଙ୍ଗ ଗ୍ରହଣ କରିବା ପାଇଁ ଶରୀରର ଅଙ୍ଗ ହେଉଛି ପାଦ, ବା ଶନି ପ୍ରବେଶ କରନ୍ତି ପାଦ ପଟେ। ମାନେ ମୁନି ଋଷିମାନେ କେତେ ଆଗରୁ ତାଙ୍କୁ ସୂକ୍ଷ୍ମ ଭାବେ, ବିନା ମାଇକ୍ରୋସ୍କୋପରେ କେତେ ସୂକ୍ଷ୍ମ ଭାବରେ ତାକୁ ସିଏ ଦେଖିଛନ୍ତି ଯେ ରଶ୍ମିଟା କେଉଁ ପଟେ ଯାଉଛି। ସୂର୍ଯ୍ୟଙ୍କର ରଶ୍ମି ସମସ୍ତଙ୍କ ଦେହରେ ପଡ଼ୁଛି, କେଉଁ ରଙ୍ଗର ରଶ୍ମି କେଉଁ ପଟ ଦେଇ ଯାଉଛି ଏବଂ କେତେ ପରିମାଣରେ ଯାଉଛି ଏବଂ କେତେ ପରିମାଣରେ ଆବଶ୍ୟକତା ଅଛି, ସେ କଥା ମୁନି ଋଷିମାନେ ଜାଣିଥିଲେ। ଆଜ୍ଞା, ଯେ ଯେଉଁ ସୂର୍ଯ୍ୟ ରଶ୍ମି ଯାଉଥିଲେ ତା'ର ପୁଣି ବିଭାଗୀକରଣ ହୋଇଥିଲା, ତା'ର ନାମ ବି ଅଲଗା ଅଲଗା ଥିଲା। ଶନି ଯେଉଁ ରଶ୍ମିକୁ ନେଇକି ଶରୀରରେ ପ୍ରବେଶ କରନ୍ତି ବା ଶନି କାରକ ଯେଉଁ ରଶ୍ମି ତାକୁ କହିଲେ ସୁରାଟ, ସେ ରଶ୍ମିର ନାଁ ବି ନାମକରଣ ବି କରାହେଇଛି। ଯେତେବେଳେ ଆମେ ପାଦଟେ ଧୋଉଛେ ସେତେବେଳେ କ'ଣ ହେଉଛି, ଯେତେବେଳେ ପଛଟା ନ ଧୋଉଛେ ସେଇ ସୁରାଟ ରଶ୍ମି ଯେଉଁ ଅଛି ସେ ଶରୀର ଭିତରେ ପ୍ରବେଶ କରୁଛି ଅତ୍ୟଧିକ ମାତ୍ରାରେ। ତ ସେ ରଶ୍ମି ଗଲେ କ'ଣ ପ୍ରଭାବ, ଶନି ତ ଚଳିବ, ଗୋଟେ ରଶ୍ମିଟା ପଶିଗଲା, ଆମେ ତ ସବୁଦିନ ଏମିତି ସୂର୍ଯ୍ୟଙ୍କ ସଂସ୍ପର୍ଶରେ ଆସୁଛେ, ଶନି ଆମ ଭିତରୁ ପ୍ରବେଶ କରୁଛନ୍ତି, ପୁଣି ଏଠି ବିଶେଷ କ'ଣ କାର୍ଯ୍ୟ କରିବେ। ଶନି ଗ୍ରହଙ୍କର କାମ ହେଉଛି ମଣିଷ ଶରୀରରେ ଥିବା ସମସ୍ତ ତନ୍ତୁ, ନର୍ଭସ୍ ସିଷ୍ଟମ୍, ଯେଉଁ ଶିରା ପ୍ରଶିରା ଧମନୀ ଯାହା ଚାଲୁଛି ତା'ର କାମ ବା ସିଏ ହେଉଛି ଏ ରଶ୍ମିର ଆୟତ। ତ ଯେତେବେଳେ ମାତ୍ରାଧିକ ହେଇଯିବ ରଶ୍ମି, ଯେତେବେଳେ ସୁରାଟ ରଶ୍ମି ଯେତେବେଳେ ମାତ୍ରାଧିକ ହେଇକି ପଳେଇ ଯାଉଛି, ସେତେବେଳେ କ'ଣ ହେଉଛି ନା ଶରୀର ଭିତରେ ଆମର ଗୋଟେ ଉତ୍ତେଜନା ସୃଷ୍ଟି ହେବ, ଯେ ନର୍ଭସ୍ ସିଷ୍ଟମ୍ ଫେଲୁଅର୍। ତେଣୁ ଯେତେବେଳେ ଆମର ସ୍ନାୟୁ ଦୁର୍ବଳ ହେଇଯାଉଛି ସେତେବେଳେ ଶରୀର ଦୁର୍ବଳ ହେବ ଏବଂ ମସ୍ତିଷ୍କ ବି ଦୁର୍ବଳ ହେବ। ତ ଯିଏ ଦୁର୍ବଳ ମନା ଏବଂ ଦୁର୍ବଳ ଶରୀର ସେ କୌଣସି କାର୍ଯ୍ୟ କରିପାରିବନି, ତେଣୁ ତା'ର କରୁଥିବା କାମରେ ନିଶ୍ଚିନ୍ତ ବାଧା ଆସିବ, ସେଇଠି ଆସିବ ଶନି ଚଳନ ହୁଏ ବା ଶନି ଚଳିଲେ କ'ଣ ହୁଏ ନା ଅଧୋପତନ ହୁଏ। କାରଣ ଯେଉଁ କାର୍ଯ୍ୟ ସିଏ କରୁଥାଏ ସେ କାର୍ଯ୍ୟ ସୁଚାରୁ ରୂପରେ ସେ କରିପାରିବ ନାହିଁ, ଯେଉଁଥିପାଇଁକି ତା'ର ଅଧୋପତନ ହେବ ବା ଶନି ଚଳନ ହେବ। ତେଣୁ ବିଜ୍ଞାନ, ଯେ ଗୋଡ଼ ଧୋଇବା ସମ୍ପୂର୍ଣ୍ଣ ବିଜ୍ଞାନ ପଦ୍ଧତି, ଆମେ ସମ୍ମାନ ଅର୍ଥରେ ଏଇଥିପାଇଁ କରୁଛେ, ଆମକୁ କୌଣସି ପ୍ରକାର ବିଜ୍ଞାନ କଥା ନ କହି ଆମକୁ ଆଧ୍ୟାତ୍ମିକ ମାର୍ଗରେ ଖାଲି କହୁଥିଲେ ଯେ କରିଚାଲ। ଯେମିତି ଗୀତାରେ ବି କୃଷ୍ଣଙ୍କର ବହୁତ ଜାଗାରେ ତାଙ୍କର ଉକ୍ତି, ଯେ ଶ୍ରୀକୃଷ୍ଣ କହୁଛନ୍ତି ମୁଁ ଯାହା କରୁଛି କର ନାହିଁ, ମୁଁ ଯାହା କହୁଛି କର। ଠିକ୍ ସେମିତି ମୁନି ଋଷିମାନେ କହୁଥିଲେ ଯେ ଆମେ ଯାହା କହୁଛୁ, ତମେ ଆଜି ଭାବୁଛ, ବର୍ତ୍ତମାନ ତମର ଚିନ୍ତା ଆସୁଛି, ଶହ ଶହ ବର୍ଷ ତାକୁ ଦେଖି ଆମେ ତା ଭିତରେ ଅନୁସନ୍ଧାନ କରି ତମମାନଙ୍କ ପାଇଁ କହିଛୁ ଏଇ ଏଇ କାର୍ଯ୍ୟ କର। ଯେଉଁମାନେ ବି ଏମିତି ଅତିଥି ଅଭ୍ୟାଗତଙ୍କୁ ସମ୍ବର୍ଦ୍ଧନା କରୁଛନ୍ତି, ଯେ ସେମାନଙ୍କର ଆସିବା ସମୟରେ ପାଦ ଧୋଇ ଦେଉଛନ୍ତି, ସବୁବେଳେ ଲକ୍ଷ୍ୟ ରଖିବା ଉଚିତ ଯେ ସମ୍ପୂର୍ଣ୍ଣ ପାଦ ଧୋଇବେ, କେଉଁ ପର୍ଯ୍ୟନ୍ତ ନା ଗଣ୍ଠି ପର୍ଯ୍ୟନ୍ତ, ପାଦ ଗଣ୍ଠି ପର୍ଯ୍ୟନ୍ତ। ଯେ ପାଦ
କାଳେ କେଉଁଠି ରହିଯିବ ବୋଲି ସେଥିପାଇଁ ପାଦ ସ୍ପର୍ଶ କରୁଥିଲେ, ଗୋଇଠି ପାଖ ସ୍ପର୍ଶ କରୁଥିଲେ, ଯାହା ଆଗରୁ ଆମେ କହିଲେ ଯେ ଧୋଇଲା ବେଳକୁ କୁହାଉଥିଲା ଯେ ପଛପଟେ ପ୍ରଥମେ ପାଣି, ଯେମିତି ମୋ କଥା ଦେଖିବେ ମୁଁ ସବୁବେଳେ ପଛପଟୁ ହିଁ ପାଣି ଆଣେ, କାହିଁକିନା ମୋ ଜେଜେମା ପିଲାବେଳୁ ମୋତେ କହି ଆସିଛି ଯେ ଶନି ପଶିଯିବେ, ସେଇ ଡରରେ ମୁଁ କରେ, ମୁଁ କିନ୍ତୁ ତା ପଛର ବିଜ୍ଞାନ ଜାଣିନଥିଲି। ସମସ୍ତେ ପ୍ରାୟ ସେଇଆ କରନ୍ତି ଯେ ସମସ୍ତେ ପାଣିଟା ଗୋଇଠି ପଠେ ଦିଅନ୍ତି ଯେ ସେଇଟା ବାକି ନ ରହିଯାଉ, ପ୍ରଥମେ ସେଇ ଜାଗାଟାକୁ ଧୋଇଦେଲେ ତାପରେ ଆଗକୁ ପାଣି ଗଡ଼ି ଆସିବ। ଆଚ୍ଛା ଗୁରୁଜୀ, ଏଇଠି ଆଉ ଗୋଟେ ପ୍ରଶ୍ନ ଆସେ ଯେ ମାନେ ଆଗେ ଯଦି ଦେଖିବା କୂଅରୁ ଜେନେରାଲି ପାଣି ହଉ କି ପୋଖରୀରୁ ଆଣିକି ରଖୁଥିଲେ, ତ ଘର ବାହାରେ ଏରୁଣ୍ଡି ସେପଟେ ପାଦ ଧୋଇକି ସମ୍ବର୍ଦ୍ଧନା କରିକି ଭିତରକୁ ଆଣୁଥିଲେ, ତ ତାର ରିଜନ୍ କ'ଣ ଯେ ଜଣେ ବାହାରୁ ଆସିଛନ୍ତି ସେଇଥିପାଇଁ? ଆମେ ଯେତେବେଳେ ଶରୀର କଥା ଚର୍ଚ୍ଚା କରୁଥିଲେ ସେତେବେଳେ କହୁଥିଲେ ଯେ ସିଏ ବି ଗୋଟେ ଅର୍ଥ ଯେ ମୁନି ଋଷି ମାନେ ସ୍ୱାସ୍ଥ୍ୟଠୁ ଆରମ୍ଭ କରି ସବୁ ପ୍ରକାର କଥାକୁ ସେମାନେ ତାଙ୍କ ଦୃଷ୍ଟିରେ ରଖିଥିଲେ। ତ ଯେତେବେଳେ ଜଣେ ବାହାରୁ ଆସୁଛି ନିଶ୍ଚିନ୍ତ ଭାବରେ ଧୂଳିକଣାର ସଂସ୍ପର୍ଶରେ ଆସୁଛି, ବା ସେତେବେଳେ ପାଦୁକା ନଥିଲା, ଚପଲ ପିନ୍ଧିବା ନଥିଲା, ଖାଲି ପାଦରେ ଆସୁଥିଲେ, ତ ବହୁ ଜାଗାରେ ସେମାନେ ଟକ୍ସିନ୍ ନେଇକି ଆସୁଥିବେ, ତ ସେ ଟକ୍ସିନ୍ରୁ ରିଲିଜ୍ କରିବା ପାଇଁ ଭିତରକୁ ନ ଆସିବ ବୋଲି ଯେଉଁଠି ଦୁଆର ବନ୍ଧ ଥାଏ ଦୁଆର ବନ୍ଧ ପାଖରେ ତାଙ୍କୁ ଧୋଇକି ପାଛଟି ନିଅନ୍ତି, ତ ଇଏ ବି ଗୋଟେ କାରଣ। କିନ୍ତୁ ଆମେ ଯେତେବେଳେ ବରଣ କରୁଛୁ ବା ସମ୍ବର୍ଦ୍ଧନା ଦେଉଛୁ ସେତେବେଳେ ଆମେ ସମ୍ମାନ ସୂଚକ ଦେଉଛେ, ପାଦ ଏଇଥିପାଇଁ ଧୋଇ ଦେଉଛେ ଯେ ସେ ଯେଉଁ ପାଦ ଅତିଥି ହେଇକି ଆସିଛନ୍ତି, ସେ ପାଦ ବୋହିକି ଆଣିଛି ଯାହାକୁ, ସିଏ ଆମ ପାଇଁ ଅତିଥି ଏବଂ ତାଙ୍କ ଭିତରେ ବି ଦେବତା ଅଛନ୍ତି, ଯାହା ନସିମେ ତାଙ୍କ ଉକ୍ତି ଯେ ଅତିଥି ଦେବ ଭବ, ତେଣୁ ସେ ଅତିଥି ଆମ ପାଇଁ ଦେବତା, ଏବଂ ସେ ଦେବତାକୁ ଆଣିଛି କି ନା ସେ ବ୍ୟକ୍ତିର ପାଦକୁ ଆଶ୍ରା କରି ଦେବତା ଆସିଛନ୍ତି, ତେଣୁ ପାଦକୁ ସମ୍ମାନ ଦେବା ପାଇଁ ପାଦ ପ୍ରକ୍ଷାଳନ ବା ଆମେ ପାଦ ଧୋଇଦେଉ। ଆଜିକାଲି ଯଦି ଦେଖିବା ବିବାହ ବ୍ରତ ଘରେ ମଧ୍ୟ ସେ ଯେତେବେଳେ ଜ୍ୱଇଁକି ବରଣ କରାଯାଉଛି ବା ଯେତେବେଳେ ଶାଶୁ ବି ଅଳତା ସିନ୍ଦୁର କରୁଛନ୍ତି ଖାଲି ଆଗରେ ପାଣି ଢାଳି ଦେଉଛନ୍ତି, ଆମେ ଦେଖୁଛେ ବସ୍ତୁକୁ, ବ୍ୟକ୍ତିକୁ ଦେଖୁନେ ବସ୍ତୁକୁ ଦେଖୁଛେ, କାଳେ ଧୋଇଦେଲେ ସେ ପିନ୍ଧିଥିବା ଦାମିକା ଚପଲ ନଷ୍ଟ ହେଇଯିବ, ପିନ୍ଧିଥିବା ପୋଷାକରେ ପାଣି ଲାଗିଯିବ, ଫଟୋ ଉଠେଇଲା ବେଳକୁ ପୋଜ୍ ଭଲ ଆସିବ, ତେଣୁ ତାକୁ ନଜର ରଖିକି ଆମେ ବର୍ତ୍ତମାନ ଯେଉଁ ସମ୍ବର୍ଦ୍ଧନା ଆମ ସମ୍ବର୍ଦ୍ଧନା ସେଠି ଚାଲିଛି। କିନ୍ତୁ ଆ ପଛରେ ବିଜ୍ଞାନ ଅଛି ଏବଂ ଏ ବିଜ୍ଞାନକୁ ନେଇକି ଏ ଯାହା କାର୍ଯ୍ୟକ୍ରମ କରାହେଉଛି ସେଇଥିପାଇଁ କରାଯାଉଛି। ଆମର ଓଡ଼ିଶାରେ ସୂର୍ଯ୍ୟଙ୍କ ମନ୍ଦିର, ଯଦି କୋଣାର୍କ କେବେ ଯାଇଥିବେ, କୋଣାର୍କରେ ସୂର୍ଯ୍ୟଙ୍କୁ ପୂଜା କରା ହୁଏ। ସେଠି ଆଉ ଗୋଟେ ଇମ୍ପୋର୍ଟାନ୍ସ ଅଛି, ଯେତେବେଳେ ଆମେ ସୂର୍ଯ୍ୟ ମନ୍ଦିର ଯାଉ ଦର୍ଶନ କରିବା ପାଇଁ ସେଠି ଆମେ ନବଗ୍ରହଙ୍କ ମନ୍ଦିର ଦର୍ଶନ କରୁ, ନବଗ୍ରହ ବି ସେଠି ପୂଜା ହେଲେ, ଏବଂ ଯେତେ ହିନ୍ଦୁ ମନ୍ଦିର ଅଛି ସବୁ ମନ୍ଦିରକୁ ପ୍ରବେଶ କଲେ ଆମେ ନବଗ୍ରହଙ୍କର ମୂର୍ତ୍ତି ଦେଖିବୁ। ସବୁ ମନ୍ଦିର, ମନ୍ଦିର ତ ଜଣେ ଦେବତା ନାଁରେ ହେଇଛି ବା ଜଣେ ଦେବୀ ନାଁରେ ହେଇଛି ସମର୍ପିତ, ଯେ ଏଇଟା ମଙ୍ଗଳାଙ୍କ ମନ୍ଦିର, ଏଇଟା ଶିବଙ୍କ ମନ୍ଦିର, ଏଇଟା ବିଷ୍ଣୁଙ୍କ ମନ୍ଦିର, ସେ ବିଗ୍ରହ ତ ରହିଲେ, ତ ନବଗ୍ରହଙ୍କର ସେଠି କାର୍ଯ୍ୟ କ'ଣ? ଆମେ ନବଗ୍ରହ କାହିଁକି ପୂଜା କରିବା? ଆମେ ପ୍ରାୟ ସମସ୍ତେ ଯାଉଛେ ମନ୍ଦିର ଦର୍ଶନ କରୁଛେ, କିନ୍ତୁ କେବେ ଏ ପ୍ରଶ୍ନ ମୁଣ୍ଡ ଭିତରେ ଆସିନି ଯେ କୋଣାର୍କ ମନ୍ଦିର ସୂର୍ଯ୍ୟ ପୂଜା ହେଉଛନ୍ତି, ସେଠି ପୁଣି ନବଗ୍ରହର ପୂଜା କ'ଣ ଆବଶ୍ୟକ ଅଛି? ତ ମୁନି ଋଷିମାନଙ୍କର ଯେଉଁ ଗବେଷଣା କହିଲେ ଯେ ସବୁର ଆଧାର ବା ସବୁର ପ୍ରାଣ ହେଉଛନ୍ତି ସୂର୍ଯ୍ୟ, ଏବଂ ସୂର୍ଯ୍ୟ ବଳବତ୍ତର ବା ଏ ସଂସାରକୁ ପାଳୁଛନ୍ତି କେମିତି ନା ତାଙ୍କର ସାତଟି ରଶ୍ମିରେ ସେ ପାଳନ କରୁଛନ୍ତି, ତାଙ୍କ ସାତଟି ଯାକ ରଶ୍ମି ହେଉଛି ତାଙ୍କର ମୁଖ୍ୟ, ଏବଂ ଏ ରଶ୍ମିରୁ ଯେମିତି ଆମେ କହିଲେ ଯେ ସୁରାଟ ରଶ୍ମି ଯେ ଯେଉଁଥିରେ କି ଆମର ଶନିଙ୍କର ପ୍ରବେଶ ହେଉଛି ବା ସେଇ ରଶ୍ମିକୁ ଆଧାର କରି ଶନି ଆସୁଛନ୍ତି, ଠିକ୍ ସେମିତି ଅନ୍ୟ ଗ୍ରହମାନେ ମଧ୍ୟ ଅନ୍ୟାନ୍ୟ ରଶ୍ମିକୁ ନେଇକି ପରିପ୍ରକାଶ ହେଉଛନ୍ତି। ତେଣୁ ଯେତେବେଳେ ଆମେ ମନ୍ଦିର ଯାଉଛେ ସେତେବେଳେ ସମ୍ପୂର୍ଣ୍ଣ ସୂର୍ଯ୍ୟଙ୍କ ପ୍ରକାଶ ଆମ ଭିତରେ ରହୁ ବା ଆମ ଭିତରେ ସେ ଯେଉଁ ପ୍ରାଣ ସତ୍ତା, ସେ ପ୍ରାଣ ଶକ୍ତି ସିଏ ଆମ ଭିତରେ ରହୁ, ସେଥିପାଇଁ ଆମେ ପ୍ରତି ମନ୍ଦିର ସାମ୍ନାରେ ନବଗ୍ରହଙ୍କୁ ପୂଜା କରିକି, ବଡ଼ ମନ୍ଦିର ନହେଲେ ଛୋଟ ମନ୍ଦିର ହେଇଥିଲେ ମଧ୍ୟ କେଉଁଠି ନା କେଉଁଠି ରଖାଯାଇଥାଏ ନବଗ୍ରହ ମାନଙ୍କୁ। ତେଣୁ ସେ ଯେଉଁ ରଶ୍ମି କଥା ଆମେ ଚର୍ଚ୍ଚା କରୁଥିଲେ ଯେ ସେ ରଶ୍ମିର ଛଅଟି ନାଁ କହିଲେ, ସପ୍ତମ ରଙ୍ଗ ଯେଉଁ ରହିଲା ସପ୍ତମ ରଙ୍ଗ ନିଜେ ସୂର୍ଯ୍ୟ ବା ସୂର୍ଯ୍ୟ ଯାଉଛନ୍ତି ସାତଟା ଯାକ ଗ୍ରହ ଭିତରୁ, ତାଙ୍କର ରଙ୍ଗ ହେଉଛି ସମ୍ପୂର୍ଣ୍ଣ ଶ୍ୱେତ ବା ଧଳା ରଙ୍ଗ,
କାରଣ ଧଳା ରଙ୍ଗ ହେଉଛି ସବୁ ରଙ୍ଗ ଯେତେବେଳେ ମିଶିଯାଉଛି ସେତେବେଳେ ଧଳା ରଙ୍ଗ ତିଆରି ହେଉଛି। ଠିକ୍ ସେମିତି ଯେତେବେଳେ ବୃହସ୍ପତି ଆସୁଛନ୍ତି ଆମେ କହୁଛେ ଯେ ହଳଦିଆ ରଙ୍ଗ ହେଉଛି ବୃହସ୍ପତିଙ୍କର ରଙ୍ଗ, ସିଏ ହେଉଛି ଅର୍ଗାବସୁ। ସେ ଯେଉଁ କିରଣ ଆସୁଛି ସେ କିରଣକୁ ଆମେ କହିଲେ ଯେ ଅର୍ଗାବସୁ। ସେ ରଙ୍ଗ ନେଇକି ଯେତେବେଳେ ବୃହସ୍ପତି ଶରୀରରେ କାମ କରିବେ, ବୃହସ୍ପତି ସେ ରଶ୍ମିକୁ ମାଧ୍ୟମ କରିକି ଆମ ଶରୀରରେ କାମ କରୁଛନ୍ତି। ସେମିତି ଆସୁଛି ବିଶ୍ୱକର୍ମା ରଶ୍ମିର ନାଁ, ଯେ ବୁଦ୍ଧଙ୍କର କାମ। ଆଚ୍ଛା, ଇଏ ସବୁଜ ରଙ୍ଗ ତ ଆ ଦେହରେ କ'ଣ ହୁଏ ଯେ ବାଲାନ୍ସିଂ କ୍ୟାରେକ୍ଟର, ଆମର ଯେଉଁ ମୁଣ୍ଡ ଆଉ ଶରୀର ଭିତରେ ଗୋଟେ ସମତା ଦରକାର। ଇଏ ସମତା କିଏ ଦେଉଛି ନା ସୂର୍ଯ୍ୟଙ୍କ ପାଖରୁ ଯେଉଁ ରଶ୍ମି ଆସୁଛି ବିଶ୍ୱକର୍ମା ବୋଲି ସିଏ ତାକୁ ଦେଉଛନ୍ତି। ତା'ପର ରଶ୍ମି ହେଉଛି ସୁଷୁମ, ସୁଷୁମ ରଶ୍ମି ଯେ ଆମ ଶରୀର ପାଇଁ ଚନ୍ଦ୍ରଙ୍କର ବହୁତ ଆବଶ୍ୟକ ଅଛି। ଯେତେବେଳେ ଆମେ ଯିବା ଚିକିତ୍ସା କ୍ଷେତ୍ରରେ ବା ସୂର୍ଯ୍ୟ ଚିକିତ୍ସା କଥା ଚର୍ଚ୍ଚା କରିବା, ସେତେବେଳେ ଆମେ ଚନ୍ଦ୍ରଙ୍କର ଉପକାରିତା କ'ଣ ଚିନ୍ତା କରିବା ଯେ ସୂର୍ଯ୍ୟ ଆମ ଶରୀର ଭିତରେ ବିଭିନ୍ନ ପ୍ରକାର ଔଷଧ ତିଆରି କରନ୍ତି ଏବଂ ଚନ୍ଦ୍ର କ'ଣ କରନ୍ତି ନା ସେ ଯେଉଁ ଔଷଧ ଅଛି ସେ ଔଷଧକୁ କାର୍ଯ୍ୟକାରୀ କରାନ୍ତି। ଆଚ୍ଛା, ଯେ ଫର୍ମେସନ୍ କରିବା ହେଉଛି ସୂର୍ଯ୍ୟଙ୍କର କାମ ଏବଂ ତାକୁ ସଦୁପଯୋଗ କରିବା ହେଉଛି ଚନ୍ଦ୍ରଙ୍କର କାମ। ତେଣୁ ଇଏ ହେଉଛି ଚନ୍ଦ୍ରଙ୍କର ଯେଉଁ ରଶ୍ମି ରହିଲା, ଯେ ଚନ୍ଦ୍ର ରଶ୍ମି ନେଇକି ସୁଷୁମ ନେଇକି କାମ କରୁଛନ୍ତି। ତାପରେ ଆସୁଛି ସମ୍ପଦ ବସୁ, ଯେ ଇ ଯେଉଁ କିରଣଟି ସୂର୍ଯ୍ୟଙ୍କ ପାଖରୁ ଆସୁଛି ଆର ରଙ୍ଗ ହେଉଛି ନାଲି। ଏଇଟା ବହୁତ ସର୍ଟରେ ରହିଯାଏ, ତା'ର ଯେଉଁ ଲେନ୍ଥଟା ବହୁତ କମ୍, ଯେଉଁଟାକୁ ଅଲ୍ଟ୍ରା ରେଡ଼୍ ବୋଲି ବି କହୁଛନ୍ତି, ଅଲ୍ଟ୍ରା ଭାଓଲେଟ୍ ନୁହେଁ ଅଲ୍ଟ୍ରା ରେଡ଼୍ କହୁଛନ୍ତି। ଇ ରଶ୍ମି କ'ଣ କରେ ଯେ ବହୁତ କମ୍ ମାତ୍ରାରେ ପୃଥିବୀ ପୃଷ୍ଠକୁ ଆସେ, ଯେଉଁଥିପାଇଁ ଆମକୁ ଟିକେ କାମ କଲେ ହାଲିଆ ଲାଗେ, ଇଏ ଲାଗେ, ଟାୟାର୍ଡ଼ ହେଇଯାଉ। କ'ଣ ପାଇଁ ନା ଯେ ମଙ୍ଗଳଙ୍କର ରଶ୍ମି କମିଯାଏ, ମଙ୍ଗଳ ରେଡ଼୍ କଲର୍, ରେଡ଼୍ କଲର୍ଟା କମିଯାଏ। ତେଣୁ ଇଏ ଯେଉଁ ରଶ୍ମି ଅଛି ସମ୍ପଦ ବସୁ, ଆର କାମ ହେଉଛି ଆମ ଶରୀରକୁ ଯେ ନାଲି ରଙ୍ଗ ଦେବ ବା ଆମକୁ ଏକାଗ୍ରତା ରଖିବ, ଆମ ଭିତରେ ଶକ୍ତି ଦେବ, ଇଏ ହେଉଛି ନାଲି ରଙ୍ଗର କାମ। ସେମିତି ଆସୁଛି ବିଶ୍ୱ ବେତା ବା ବିଶ୍ୱ ବେଚା, ଦୁଇଟା ଭିତରେ ଇଏ ରହୁଛି, ଯେଉଁଟା ହେଉଛି ଯେ ଶୁକ୍ରଙ୍କର କିରଣ, ସମ୍ପୂର୍ଣ୍ଣ ଶ୍ୱେତ ନହେଲେ ବି ଶ୍ୱେତ, କାରଣ ଯେତେବେଳେ ସୂର୍ଯ୍ୟଙ୍କର ଆସୁଛି ସେତେବେଳେ ଆସୁଛି ସୁନେଲି ରଙ୍ଗ ବା ସୁନାର ଆଭା ହେଇକି ଶ୍ୱେତ ରଙ୍ଗ, କିନ୍ତୁ ଯେତେବେଳେ ଶୁକ୍ରଙ୍କର ଆସୁଛି ସମ୍ପୂର୍ଣ୍ଣ ଶ୍ୱେତ। ସିଏ ଯେତେବେଳେ ଆସୁଛି ସିଏ କ'ଣ କରୁଛି ନା ଆମ ମାନସିକ ସ୍ତରରେ ଆମକୁ ସୁସ୍ଥ ରଖୁଛି ବା ଆମକୁ ଆନନ୍ଦ ଦେଉଛି, ଯେଉଁଟା ବର୍ତ୍ତମାନ ସବୁଠୁ ଅଧିକା ଦରକାର ଯେ ଶୁକ୍ରଙ୍କ ପାଇଁ। ତା'ପରେ ଆମେ ଯାହା ଚର୍ଚ୍ଚା କରିଥିଲେ ଯେ ଶନିଙ୍କ ପାଇଁ ସୁରାଟ ରଶ୍ମି, ତାର କାମ ହେଉଛି ଶରୀର ଭିତରେ ଷ୍ଟ୍ରେନ୍ଥ ଦେବା, ନର୍ଭସ୍ ସିଷ୍ଟମକୁ ଆକ୍ଟିଭ ରଖିବା। ବହୁତ କିଛି ଆଜି ଜାଣିଲୁ, ମାନେ ଜାଣିଲୁ ମାନେ ଯେଉଁ ଜିନିଷ ଆମେ କେବେ ଶୁଣିଥିଲୁ କିନ୍ତୁ କିଛି ବି ତା ବିଷୟରେ ଜାଣିନଥିଲୁ, କେବଳ କରି ବୋଲି କରୁଥିଲୁ, ଆଉ ବହୁତ ଜଣ କରୁଛନ୍ତି କିନ୍ତୁ ଭୁଲ ୱେରେ କରୁଛନ୍ତି, କିନ୍ତୁ ଆଜି ବହୁତ କିଛି ଜାଣିଲୁ, ବହୁତ ବଢ଼ିଆ ଲାଗିଲା। ଆଗାମୀ ଅଧ୍ୟାୟରେ ଆହୁରି ଅନେକ କିଛି ଆପଣଙ୍କଠୁ ଏମିତି ସବୁ ଜାଣିବାର ଆଶା ରହିଛି। ତେବେ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ସୁନ୍ଦର କଥା, ଆମେ ମନ୍ଦିର ଯାଏ ନବଗ୍ରହଙ୍କୁ ପୂଜା କରେ କିନ୍ତୁ ଆମେ ଜାଣୁନା କାରଣ କ'ଣ, ପୁଣି ଆମେ ଅତିଥିଙ୍କୁ ସତ୍କାର କରୁ କିନ୍ତୁ ଜାଣୁନା ଯେ କେମିତିଆ ଠିକ୍ ଉପାୟରେ ସତ୍କାର କରିବୁ। ଏମିତି ଆହୁରି ଅନେକ କିଛି କଥା ନେଇକି ଆମେ ପୁଣି ଆସିବୁ ମନ୍ଥନରେ। ତେବେ ଆଗାମୀ ଅଧ୍ୟାୟରେ ଆଜି ପାଇଁ ତ ସମୟ ଅନୁମତି ଦେଉନି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲୁ। ଜୟ ଗୁରୁଦେବ।